ବେଳାଭୂମି ସୁରକ୍ଷା ସମିତି ପାରାଦୀପ ପକ୍ଷରୁ ପାରାଦୀପ ବେଳାଭୂମିରେ ସରକାରଙ୍କ ମଦ କୁଡିଆ ଯୋଜନାକୁ ବିରୋଧ କରି ପ୍ରତିବାଦ ଶୋଭାଯାତ୍ରା ସହ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କ ଉଦ୍ଦେଶ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ରାଜ୍ୟ ସରକାର ରାଜସ୍ୱ ବୃଦ୍ଧି ପାଇଁ ପାରାଦୀପ ବେଳାଭୂମିରେ ଖୋଲିବାକୁ ଯାଉଥିବା ମଦ ବିକ୍ରୟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବିରୋଧ କରାଯିବା ସହ ଏ ଅଞ୍ଚଳର ସାମାଜିକ ସାଂସ୍କୃତିକ ଆଧ୍ୟାତ୍ମିକ ତଥା ବାଣିଜ୍ୟିକ ଐତିହ୍ୟକୁ କୌଣସି ପରିସ୍ଥିତିରେ ମଦୁଆଙ୍କର ଆଡ୍ଡାସ୍ଥ ହେବାକୁ ଦିଆଯିବ ନାହିଁ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ପ୍ରତିବାଦ ଶୋଭାଯାତ୍ରା ପାରାଦୀପସ୍ଥିତ ମାଉସୀମା ମନ୍ଦିରଠାରୁ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ପହଞ୍ଚି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ପ୍ରତିବାଦ ରାଲିରେ ନିଶାମୁକ୍ତି ଓଡ଼ିଶା ସଂଗଠନ, ଆଦର୍ଶ ପ୍ରୟାସ ସଂଗଠନ ସମେତ ବହୁ ସଂଗଠନ ଏକାଠି ହୋଇ ରାଲିରେ ବାହାରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ବେଳାଭୂମିରେ ଯେଉଁ ଉଦ୍ଦେଶ୍ୟ ରହିଛି, ଯଦି ମଦ କୁଡ଼ିଆ ହୁଏ, ବିଜୁ ମଇଦାନରେ ଯଦି ମଦ କୁଡ଼ିଆ ହୁଏ, ତାହେଲେ ତାର ପବିତ୍ରତା ନିଶ୍ଚୟ ଭାବରେ ନଷ୍ଟ ହେବ। ଏବଂ ଏ କ୍ଷେତ୍ରରେ ଆମର କହିବାର କଥା, ପୁରୀ ଭଳିଆ ଯେଉଁ ଶ୍ରୀକ୍ଷେତ୍ର, ପୁରୀ ଭଳିଆ ଯେଉଁ ଆଧ୍ୟାତ୍ମିକ କ୍ଷେତ୍ର, ସେଠାରେ ଯେଉଁ ମଦ କୁଡ଼ିଆ ଯୋଜନା କରାଯାଇଥିଲା, ତାକୁ ପ୍ରତ୍ୟାହାର କରାଗଲାଣି। ଶଙ୍କରାଚାର୍ଯ୍ୟ ଦାବି କରିବାରୁ ପ୍ରତ୍ୟାହାର କରାଗଲା, ତ ପାରାଦୀପ ବେଳାଭୂମିରେ କ'ଣ ପାଇଁ ପ୍ରତ୍ୟାହାର କରାଯିବ? ପାରାଦୀପରେ ବି ଜଗନ୍ନାଥ ମନ୍ଦିର ଅଛି, ପାରାଦୀପର ଅନ୍ତେବାସୀ ଅଛନ୍ତି, ଆଖପାଖ ଅଞ୍ଚଳ, କୁଜଙ୍ଗ ଅଞ୍ଚଳ ସହ ସହ ମାଆ ଭଉଣୀ ଝିଅମାନେ ସେ କ୍ଷେତ୍ରକୁ ଆସନ୍ତି। ପାରାଦୀପ ବେଳାଭୂମିରେ ଯେଉଁ ପର୍ଯ୍ୟଟନର ଯେଉଁ ସୌନ୍ଦର୍ଯ୍ୟ ରହିଛି, ଯେଉଁ ଉତ୍ତାଳ ତରଙ୍ଗ ରହିଛି ବେଳାଭୂମିର, ତାକୁ ଉପଭୋଗ କରିବା ପାଇଁ ସ୍ଥାନୀୟ ଲୋକମାନଙ୍କର ସନ୍ଧ୍ୟାବେଳେ ଭିଡ଼ ହୁଏ, ଏବଂ ସମଗ୍ର ଓଡ଼ିଶା ବାହାରୁ ମଧ୍ୟ ଏଠି ପର୍ଯ୍ୟଟକମାନେ ମଧ୍ୟ ଏଠୁ ଆସନ୍ତି। ଏଇଭଳି ଏକ ସୁନ୍ଦର କ୍ଷେତ୍ର, ଆଧ୍ୟାତ୍ମିକ କ୍ଷେତ୍ର, ସାଂସ୍କୃତିକ କ୍ଷେତ୍ରକୁ ଆମେ ମଦ୍ୟପମାନଙ୍କ ହାତକୁ ଟେକି ଦେବା ପାଇଁ ଚାହୁଁନାହୁଁ। ପ୍ରତ୍ୟାହାର କରା ନଗଲେ ଦଶଟ ସଂଗଠନ ଏଠି ପାରାଦୀପର, କୁଜଙ୍ଗର ଗୁଡ଼ିଏ ସଂଗଠନ ଅଛୁ, ଆମେ ନିକଟରେ କୁଜଙ୍ଗରେ ମଧ୍ୟ ଆମେ ସେ ଦାବିପତ୍ର ଦେଇଛୁ, ତହସିଲଦାରଙ୍କୁ ଦେଇଛୁ। ଆମେ 10ଟି ସଂଗଠନ, 15 ସଂଗଠନ ଏ ସ୍ଥାନୀୟ ଅଞ୍ଚଳକୁ ତାଙ୍କୁ ଆହ୍ୱାନ କରିବୁ, ଏବଂ ସେମାନେ କଟକ ପାରାଦୀପ ରୋଡ଼କୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାମ୍ କରିବୁ ଏବଂ ଅର୍ଥନୈତିକ ଅବରୋଧ କରିବୁ। ଏଇଟା ଗୋଟେ ଜାତୀୟ ସ୍ୱାର୍ଥ, ଏଇଟା ଗୋଟେ ଅଞ୍ଚଳର ସ୍ୱାର୍ଥ, ଏଇଟା ଗୋଟେ ପାରାଦୀପ ଅନ୍ତେବାସୀମାନଙ୍କର ସ୍ୱାର୍ଥ। ଆମେ ଆଶା କରିବୁ ତୁରନ୍ତ ବିଜୁ ମଇଦାନରେ ମଦ କୁଡ଼ିଆ ଚଳିବ ନାହିଁ ଯେଉଁ ସ୍ଲୋଗାନ ଆମେ ଦେଇଛୁ, ସରକାର ତାକୁ ଗ୍ରହଣ କରନ୍ତୁ। ପାରାଦୀପର ସୁମନ ସ୍ୱାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶୁଣ ସରକାର ମଦା ଆମର ନାହିଁ ଦରକାର।